ସ୍ୱାଧୀନତାର 76 ବର୍ଷ ପରେ ଏବଂ ସ୍ଥାୟୀ ସରକାରର 25 ବର୍ଷ ଶାସନ ପରେ ମଧ୍ୟ ଅନ୍ଧାରୀମୂଳକରେ କଟୁଛି ଆଦିବାସୀଙ୍କର ଜୀବନ। ଏପରି ଏକ କରୁଣ ଚିତ୍ର ଦେଖିବା ପାଇଁ ମିଳିଛି ମୟୂରଭଞ୍ଜ ଜିଲ୍ଲା ରାଇରମପୁର ବ୍ଲକ ଅନ୍ତର୍ଗତ କଟୁପିଟ ଗ୍ରାମରେ। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରୁ ସମ୍ପୂର୍ଣ୍ଣ ରିପୋର୍ଟ। ଜଙ୍ଗଲ ପାହାଡ଼ର ସବୁଜ ବନାନୀ ଭରା ବାଲି ଖଣି, ପ୍ରକୃତିର ଅପରୂପ ସୌନ୍ଦର୍ଯ୍ୟରେ ଭରା ଏହି ଗାଁ ମାତ୍ର ଅଭିଶପ୍ତ ଜୀବନ କାଟୁଛନ୍ତି ବାଲିଖଣିବାସୀ। ସରକାରଙ୍କ ମାଳମାଳ ଯୋଜନା ଜଙ୍ଗଲ ଡେଇଁ ଏଠାରେ ପହଞ୍ଚିପାରୁନି, ଫଳରେ ଦୈନନ୍ଦିନ ଜୀବନଯାପନ ପାଇଁ ସଂଗ୍ରାମ କରୁଛନ୍ତି ଅଞ୍ଚଳବାସୀ। ଗାଁକୁ ନାହିଁ ରାସ୍ତା, ବୋଧେ ସେଥିପାଇଁ ଏଠାରେ ଗଡ଼ିପାରୁନି ବିକାଶର ଗାଡ଼ି। ବିଦ୍ୟୁତ୍, ଶିକ୍ଷା, ସ୍ୱାସ୍ଥ୍ୟ ସବୁଥିରୁ ବଞ୍ଚିତ ବାଲିଖଣିବାସୀ। ନା ଛୁଆ ପାଠ ପଢ଼େଇ ପାରୁଛୁ, ନା ଆମେ ଖାଇବାର ପିଇବାରେ ସୁବିଧା ହେଉଛୁ, କିଛି ସୁବିଧା ନାହିଁ। କେତେବେଳେ ଦିନ ବେଳେ ଆମେ ରୋଷେଇ କରୁଥାଉ, ଏତିକିବେଳେ ରାଇଟ୍ ଦେଇକରି ଖାଉଛୁ ଆଉ ଶୋଇପଡ଼ି ଯାଉଛୁ। ଆଉ ଏମିତି ବି ଯିବା ଆସିବାର ଦିନ ବେଳେ ନେଇ ଯିବା ଆସିବା ହେଇ ରାତିରେ ଯିବା ଆସିବାର ବନ୍ଦ। କେତେବେଳେ 5 ବର୍ଷ ହେଇଗଲାଣି, 5 ବର୍ଷ ଭିତରୁ 3 ଦିନ ମାତ୍ର ଲାଇଟ୍ ଜଳିଥିଲା, 3 ଦିନ ଏହାର ପରେ ବନ୍ଦ ହେଇଗଲା। କରେକ୍ଟଟା ଦିଆ ହେଇଛି କିନ୍ତୁ ଆଜି ବି କହୁଛନ୍ତି ନା ହେବ ବୋଲି, କିନ୍ତୁ ଦେଉନାହାନ୍ତି ନାହାନ୍ତି ସେଇ ବାଇକ୍ରେ ଭେଟଘାଟ ହେଲେ ତ ହେଇଯିବ, ଆଉ ସେମିତି ତ ହେବ ନାହିଁ। ଆମେ ଚାହୁଁଛୁ ମାନେ କରେଣ୍ଟଟା ଆଉ ରାସ୍ତା। ଦୁର୍ଗମରେ କେମିତି କଟୁଛି ରାତି ଏହା ପରଖିବା ପାଇଁ ବାଲିଖଣିରେ ପହଞ୍ଚିଥିଲା ଆମ ଟିମ୍। ମୟୂରଭଞ୍ଜ ରାଇରଙ୍ଗପୁର ବ୍ଲକ କୁଲେଇଶିଳା ଗ୍ରାମ ପଞ୍ଚାୟତର ବାଲିଖଣି ଗାଁ। ସଞ୍ଜ ଯେତିକି ନଈ ନୁଇଁ ଆସେ ସେତିକି ଲୋକଙ୍କ ମନରେ ଭୟ ସୃଷ୍ଟି ହୁଏ, ଘରର ମୁଖ୍ୟ ଦ୍ୱାର ବନ୍ଦ ପଡ଼ିଯାଏ, ସନ୍ଧ୍ୟା ପରେ ପୁରା ଅନ୍ଧକାରକୁ ଚାଲି ଯାଇଥିଲା ଗାଁ। ଅନ୍ଧାରେ କିଏ ବାହାରିବ, ବାହାରିବୁ ନାହିଁ, ହଁ ଲାଇଟ୍ରେ ଡିବ୍ରି ବାତିରେ ଏମିତି ହାତୀ ଫାତି ଆସୁଛନ୍ତି ଆଉ ଲୋକ ଗୁଡ଼ା ଏମିତି ଅନ୍ଧାରେ ରହିଯାଇଛୁ ନାଇଁ ସାର୍। ଆଉ ଏମିତି ତ ଲୋକ ଗୁଡ଼ା ରାତିରେ ବୁଲୁଛନ୍ତି, ସେମାନେ ଯଦି ହାତୀ ଫାତି ପାଇଲେ ତ ସେ ମାରିଦେବ। ରାତିର ଅନ୍ଧାର ସାହା ଏଠି ଡିବିରି, ଡିବିରି ଆଲୁଅରେ ଏଠି ରାତିର ସମସ୍ତ କାମ ହୁଏ, ମାତ୍ର କେରୋସିନର ଅଭାବ ଏଥିରେ ମଧ୍ୟ ଅନେକବାର ବାଧା ଉପୁଜାଏ। ଆମର ଯେ ଏମିତି ଡିବିରି ନାହିଁ ତ ନିଆଁ ପାଖରେ, ନିଆଁ ପାଖରେ କହୁଛୁ ତ ଲାଇନ ଦିଅ ଲାଇନ ଦିଅ ନାଇଁ ଦଉଛନ୍, ଏଇ ତ ବୁଢ଼ୀ ହେଇତେ ବସିଲିନି ଲାଇନ ଫାଇନ କିଛି ନାହିଁ। ବହୁତ କଷ୍ଟରେ ଜୀବନଯାପନ କରୁଛୁ ଆଉ ଆଜ୍ଞା, ଆଉ କ'ଣ କରିବା। କଲେକ୍ଟରକୁ ବି ସମସ୍ତଙ୍କୁ ସେମିତି କୁହାଯାଇଥିଲା, ନେତା ଫେତା ଗା ଆସିବେ ସେ ସେତେବେଳେ ବି ଆମେ କହିଦେଇଥିଲୁ ଯେ ଆମର ବିଜୁଳି ବତୀ ନାହିଁ, ଛୁଆମାନଙ୍କର ପଢ଼ାପଢ଼ି ପାଇଁ ବହୁତ ଅସୁବିଧା ହେଉଛି ଇଆଡ଼େ। କଲେକ୍ଟରଙ୍କ ପାଖକୁ ଦରଖାସ୍ତ ଦେଇଥିଲୁ ଏବଂ ବିଡ଼ିଓ ପାଖକୁ ମଧ୍ୟ ଦରଖାସ୍ତ ଦେଇଥିଲୁ, ହେଲେ ସେମାନେ କୁହନ୍ତି ହେଇଯିବ ହେଇଯିବ 10-15 ଦିନ ପରେ ହେବ ସେମିତି କହୁଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ହେଇନାହିଁ। ଏ ହେଉଛି ଦୁର୍ଗମରେ ହେଉଥିବା ବିକାଶର ଅସଲି ଚିତ୍ର। ଏଠି ଖାଲି ରାତିର ଅନ୍ଧାର ଚିନ୍ତାର କାରଣ ନୁହେଁ, ଅନ୍ଧକାରମୟ ଜୀବନ ବଞ୍ଚିବା, କାରଣ ଏବେ ବି ଏଠି ସରକାରୀ ସହାୟତା 7 ସପନ, ନାହିଁ ନାହିଁର ଜୀବନ ବିତାଉଛନ୍ତି ବାଲିଖଣିବାସୀ। ସରକାର ଆଦିବାସୀ ଏବଂ ଜଙ୍ଗଲରେ ରହୁଥିବା ଲୋକମାନଙ୍କ ପାଇଁ କାର୍ଯ୍ୟପତ୍ରରେ ବିଭିନ୍ନ ପ୍ରକାର ବିକାଶମୂଳକ ଚିନ୍ତାଧାରା ଏବଂ କାର୍ଯ୍ୟକାରୀ କରୁଥିବା ବେଳେ କିନ୍ତୁ ଆଜି କଟୁପିଟ ଗ୍ରାମର ଅଧିବାସୀମାନେ ବିଦ୍ୟୁତ୍ ସେବାରୁ ବଞ୍ଚିତ ଅଛନ୍ତି, ଯାହାଫଳରେ ଜଙ୍ଗଲରେ ସେମାନେ ବିଭିନ୍ନ ସମସ୍ୟା ଭିତରେ ଥାଇ ଜୀବନଯାପନ କରୁଛନ୍ତି। ତେବେ ବାରମ୍ବାର ସରକାରଙ୍କ ପାଖରେ ସେମାନେ ଦରଖାସ୍ତ କରୁଥିଲେ ସୁଦ୍ଧା ସରକାର ଆଜି ପର୍ଯ୍ୟନ୍ତ ସେମାନଙ୍କୁ ବିଦ୍ୟୁତ୍ ଦେଇପାରିନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଏହି କଟୁପିଟବାସୀଙ୍କୁ ସରକାର କେତେ ଶୀଘ୍ର ବିଦ୍ୟୁତ୍ ଯୋଗାଉଛନ୍ତି। ମୟୂରଭଞ୍ଜ ରାଇରମପୁରରୁ ପ୍ରଦୀପ କୁମାର ମହାନ୍ତ, ଅର୍ଗସ ନ୍ୟୁଜ୍। जदि आपण को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।